ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଉ ବାହାଘରରୁ ଆସିଲା ପରେ ମାନେ ସେଠି ତ ଟିକେ ଟିକେ ଥଣ୍ଡା ହେଇଥିଲା, ଆଉ ଆସିକି ଭୁବନେଶ୍ୱର ପହଞ୍ଚିଲା ପରେ ମୋ ହାଲତ ପୁରା ଖରାପ ହେଇଯାଇଥିଲା, ଯୋଉଥିପାଇଁ କି ମୁଁ ଜମା କିଛି ଭିଡ଼ିଓ ବନେଇ ନଥିଲି। ଆଉ ବହୁତ ଗୁଡ଼ା ଭିଡ଼ିଓ ବାହାଘର କରିଥିଲି, ତାକୁ ଏଡ଼ିଟ୍ କରି କରିକି ପୋଷ୍ଟ କରୁ କରୁ ଏତେ ଦିନ ଟାଇମ୍ ପଳେଇଲା। ତ ଯାହା ବି ହଉ, ମୋର 3000 ସବସ୍କ୍ରାଇବର ଯୋଉଦିନ ମୁଁ ବାହାଘରକୁ ଯାଉଥିଲି, ସେଇଦିନ ହିଁ କମ୍ପ୍ଲିଟ୍ ହେଇଥିଲା। 3000 ସବସ୍କ୍ରାଇବରଟା କେବଳ ଆପଣମାନଙ୍କ ପାଇଁ ହିଁ ପସିବଲ୍ ହେଇଛି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ୟା ଉପରେ ଗୋଟେ ଭିଡ଼ିଓ ବନେଇବି ବୋଲି ମୋତେ ତ ବାହାଘରରେ ଟାଇମ୍ ହେଇନଥିଲା କି ଆସିକି ମୁଁ ଆଉ ବନେଇ ବି ପାରିନଥିଲି। ମୋର 3 ବର୍ଷରେ 3000 ସବସ୍କ୍ରାଇବର ହେଲା, କିନ୍ତୁ ମୁଁ ବହୁତ ଖୁସି। ମୁଁ ଆଗରୁ କିଛି ବି ସୋସିଆଲ ମିଡ଼ିଆ ୟୁଜ୍ କରିନଥାଏ। ଗୋଟେ ଟାଇମ୍ ଆସିଲା, କରୋନା ପାଖ ମାନେ ଟାଇମ୍ରେ ମୁଁ ୟୁଟ୍ୟୁବଟା ଷ୍ଟାର୍ଟ କରିଥିଲି, ଜଷ୍ଟ ଫର୍ ମାନେ ମୋ ଟାଇମ୍ଟା କେମିତି ପାସ୍ ହେବ, କେମିତି ମୁଁ ବିଜି ରହିବି, ସେଇଥିପାଇଁ କି। କେବେ ଭାବିନଥିଲି ଯେ ମାନେ ୟୁଟ୍ୟୁବରେ ଇନକମ୍ କରିବାର ଅଛି ମୋତେ କି ମୋତେ ସବସ୍କ୍ରାଇବର ବଢ଼େଇବାର ଅଛି, ସେମିତିଆ କିଛି ନାହିଁ। ମୁଁ ବାସ୍ ନର୍ମାଲ ଭିଡ଼ିଓ କରେ। ଆଉ ଏତେ ଲେଟ୍ରେ ମାନେ 3 ବର୍ଷ ଟାଇମ୍ ଲାଗିଗଲା ମୋର 3000 ମାନେ ସବସ୍କ୍ରାଇବର ହେବା ପାଇଁ କି, ତାର ରିଜନ୍ ହେଉଛି ମୁଁ ନିଜେ, କାହିଁକିନା ମୁଁ ଏତେ ୟୁଟ୍ୟୁବରେ ଏତେ ଡେଡିକେଟେଡ଼ ନୁହଁ ଯେ ନା ମୋତେ ସବୁଦିନ ଭିଡ଼ିଓ ଛାଡ଼ିବାର ଅଛି, ସବୁଦିନ କିଛି ନା କିଛି ପୋଷ୍ଟ କରିବାର ଅଛି। ମୁଁ ମୋର ମୋତେ ଯେଉଁଦିନ ଭଲ ଲାଗେ ଭିଡ଼ିଓ କରେ, ନା ସେମିତିଆ କିଛି ମୋର ସ୍କ୍ରିପ୍ଟେଡ଼ ଥାଏ। ବାସ୍ ମୋ ନର୍ମାଲ ଲାଇଫରେ ଡେଲି ଯାହା ହୁଏ, ମୁଁ ସେଇଗୁଡ଼ାକ ଟିକେ ଟିକେ ଭିଡ଼ିଓ କରିକି ଅପଲୋଡ଼ କରେ। ଷ୍ଟାର୍ଟ ଯେହେତୁ କରିଥିଲି, ସେଇଟା ମୋର ଅଭ୍ୟାସ ହେଇଯାଇଛି। ଆଉ ଧୀରେ ଧୀରେ ସବସ୍କ୍ରାଇବର ବଢ଼ିଲା ବେଳକୁ ବି ମୋତେ ଖୁସି ଲାଗୁଛି। ମୁଁ ଏମିତିଆ ଗୋଟେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ, ଯୋଉଠି ମାନେ ୟୁଟ୍ୟୁବ ମାନେ ସମସ୍ତେ ନାକ ଟେକିଦେବେ, ଭିଡ଼ିଓ କରିକି ୟୁଟ୍ୟୁବରେ ଛାଡ଼ୁଛି କ'ଣ, ସେଗୁଡ଼ା ଗୋଟେ ଭଲ ଜିନିଷ ନୁହେଁ। ତ ଯାହା ବି ହଉ, ସେ ସିଚୁଏସନରୁ ମୁଁ ଜିରୋରୁ ଆସିକି 3000 ପାଖରେ ପହଞ୍ଚିଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ତ ଆଉ ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବାଲେଶ୍ୱରରୁ ଆସିଲା ପରେ ବାବା ଆମ ପାଖକୁ ଆସିଥିଲେ, ଏଇଟା ସେଇ ଦିନର ଭିଡ଼ିଓ। ଶୀତ ଦିନରେ ପଖାଳ ଖାଇବାର କିଛି ମଜା ଅଲଗା ପ୍ରକାର ଥାଏ, କିନ୍ତୁ ଥଣ୍ଡା ଯୋଗୁଁ ମୁଁ ଖାଇପାରେନି। କିନ୍ତୁ ଆଜି ଚାନ୍ସ ନ ଛାଡ଼ିକି ଖାଇ ଦେଇଛି। ଆଉ ପଖାଳ ଖିଆପିଆ ସରିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ଏଇଠି ଲାଗି ପଡ଼ିଲୁ ଚିକେନ ରୋଷେଇରେ। ଆଉ ଯେଉଁଦିନ ଚିକେନ ହୁଏ, ମୁଁ ହେଉଛି ତାଙ୍କର ହେଲ୍ପର, ସିଏ ହେଉଛନ୍ତି ଆମର ହେଡ଼୍ କୁକ୍, କାହିଁକିନା ସିଏ ଚିକେନ ମଟନ ଭଲ ବନାନ୍ତି ମୋଠୁ। ସେଥିପାଇଁ କି ସିଏ ହିଁ ସବୁବେଳେ ରୋଷେଇ କରନ୍ତି। ତ ବାସ୍, ଆଜିର ଭିଡ଼ିଓଟା ଏତିକି। ପୁଣି ଦେଖାହବ ଗୋଟେ ନେକ୍ସଟ ଭିଡ଼ିଓରେ।